ଆଗକୁ ଆସୁଛି ଇଂରାଜୀ ନବବର୍ଷ 2026। ଏହି ଦିନ କରନ୍ତୁ ଏହି 3ଟି କାମ, ବର୍ଷ ସାରା ଶୁଭ ଫଳ ହେବ ପ୍ରାପ୍ତ। ତେବେ କେଉଁ କାମ କରିବେ ଆସନ୍ତୁ ଜାଣିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ଏ ଭିଡିଓଟିକୁ ଯିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ମାତା ଲକ୍ଷ୍ମୀଙ୍କ କୃପାରୁ 2026 ବର୍ଷଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ହେବ। ନମ୍ବର 1, ନବବର୍ଷ ଦିନ ପ୍ରଥମେ ଜଲ୍ଦି ସ୍ନାନ ସାରି ମନ୍ଦିର ଯାଆନ୍ତୁ ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ କଟିବ। ନମ୍ବର 2, ଏହି ଦିନ ଦୁଃଖୀ ଦରିଦ୍ର ମାନଙ୍କୁ କିଛି ଦାନ ନିଶ୍ଚୟ କରନ୍ତୁ। ନମ୍ବର 3, ନିଜ ପିତାମାତାଙ୍କୁ ଏହି ଦିନ କିଛି ଉପହାର ନିଶ୍ଚୟ ପ୍ରଦାନ କରନ୍ତୁ। ସେମାନେ ଯଦି କିଛି ଉପହାର ବା ଟଙ୍କା ଆପଣମାନଙ୍କୁ ଆଶୀର୍ବାଦ ସ୍ୱରୂପ ଦେଉଛନ୍ତି, ତାହାକୁ ମଧ୍ୟ ଆପଣମାନେ ନିଶ୍ଚୟ ଗ୍ରହଣ କରନ୍ତୁ।